ଆସନ୍ତାକାଲି ଦୁଇଟି କରିବାକୁ ଯାଉଛି କୋପଣ୍ଡ ସ୍ପୋର୍ଟସ ଆସୋସିଏସନ ସେ ତାର ଶେଷ ଦିବସ ଏବଂ ଉଦ୍ଯାପନୀ ଉତ୍ସବ ଅନେକ ସମ୍ମାନିତ ଅତିଥିଙ୍କ ସହିତ ମୁଖ୍ୟ ଅତିଥିଙ୍କର ଭିଡ଼ ରହିବ ଇଏ ମଞ୍ଚରେ। ତା ସହିତ ଦୁଇଟି ଡାଇନାମିକ ସେମିଫାଇନାଲ ଏବଂ ଏକ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ଆସନ୍ତାକାଲି ଭୁଲି ଯିବେନି, ଆସନ୍ତୁ ମଜା ନିଅନ୍ତୁ ଏ ଟୁର୍ଣ୍ଣାମେଣ୍ଟର ଶେଷ ତିନୋଟି ମ୍ୟାଚ୍ର ମଜା ନିଅନ୍ତୁ। ବର୍ତ୍ତମାନ ଟାଇ ବ୍ରେକ୍, ଗୋଟିଏ ପଟେ କେ ବଳାଙ୍ଗ ଅନ୍ୟପଟେ LDS ବ୍ରଦର। ବର୍ତ୍ତମାନ କିକ୍ କରିବା ପାଇଁ କେ ବଳାଙ୍ଗ ଜର୍ସି ନମ୍ବର 14 ସାମ୍ନା କରିବେ LDS ବ୍ରଦର ଗୋଲକିପର ଗୋଲ। ଭାରତ ହକି ଜଗତର ସୁନାମର ଧନ୍ୟ କିମ୍ବଦନ୍ତୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ମାନୀୟ ଦିଲ୍ଲୀପ ତିର୍କୀ ମହୋଦୟ ଆସନ୍ତାକାଲିର ମୁଖ୍ୟରେ ତା ସହିତ ଅନ୍ୟାନ୍ୟ ସମ୍ମାନିତ ଅତିଥିଙ୍କର ସମାବେଶ ରହିବ ଏହି ମୁଖ୍ୟ ମଞ୍ଚରେ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଜେତା ଦଳକୁ 2 ଲକ୍ଷ ଟଙ୍କା ନଗଦ ସହିତ ଗୋଟିଏ ଆଟ୍ରାକ୍ଟିଭ ଟ୍ରଫି। अरे पोस्ट नेट पछपटे दिए लाइट जड़े बंद करो। What a save! Fantastic save! ये तो सहज हो नहीं तो निजर बाबू पात्र सेव कर बट